ଶୀତ ଭିଜା ସକାଳରେ ମୋ ପିଲାମାନଙ୍କୁ ଜୟ ଜଗନ୍ନାଥ। ଚାଲି ଆସିଲି, ରାସ୍ତା ଉପରକୁ ଯାଇଥିଲି, ମାଛ ଦୁଇଟା ଆଣିକି ଆସିଲି। ବହୁତ ଦିନ ହେଲାଣି ଟିକେ ମାଛ ଖାଇ ହେଉନି, ତଥାପି କଷ୍ଟମଷ୍ଟ ବସି ତାକୁ ବାଛିକିରି ଭାଜିବାକୁ ପକାଇଦେଲି। ଆରି ଭିତରେ ତରକାରୀ କରିଦେବି, ମୋ ପିଲାମାନଙ୍କ ସହିତ ଦୁଇପଦ କଥା ହେଇଯିବି। ଚାଲନ୍ତୁ ପିଲାମାନେ, କ'ଣ କହିବି, ବହୁତ ଦିନ ହେଲାଣି ଭିଡ଼ିଓ ଠିକ୍ସେ ଆସିପାରୁନି। ପିଲାମାନେ ଜାଣିପାରୁଥିବେ, ପପୁନ କାମ ହବ କାହାରି ସାହାରା ପାଇଲିନି, କାହାର ସପୋର୍ଟ ମଧ୍ୟ ପାଇଲିନି। ତାରି ଭିତରେ ମୋର କକେଇ ନନା ଆଉ ଗୋଟେ ଭଉଣୀ ଆସିଲେ, ଯେଉଁମାନେ ମୋତେ ଭଲ ପାଆନ୍ତି ଟିକେ ଟିକେ, ସେମାନେ ଆସିଲେ। ଆସିକି ମୋତେ ସହଯୋଗ ଯାହା କଲେ, ଯାହା ଜିନିଷ ନଷ୍ଟ ହେଲା, କାମ କିନ୍ତୁ ବହୁତ ଭଲରେ ହେଲା। କାମଟି କରିସାରିଲା ପରେ ମୁଁ ବହୁତ ଦୁର୍ବଳ ହେଇପଡ଼ିଛି। ମନର ଦୁର୍ବଳ, ଦେହର ଦୁର୍ବଳ। କେଉଁ ଭରସାରେ ଉଠିପାରିବି କହିଲେ? ତା ସହିତ ଆଜିକାଲି ସମ୍ପର୍କ ଗୁଡ଼ାକ ତ ଏମିତି ହେଇଛି, କୌଣସି ବୁଝାମଣା ବା କଥାବାର୍ତ୍ତାରେ ଆଉ ନାହିଁ। ସଡନ୍ ସମ୍ପର୍କ କଟାକଟିରେ କିଛିଟା ସମ୍ପର୍କ ମୋତେ ଆହୁରି ଦୁର୍ବଳ କରିଦେଇଛି। ପରିବାରର ସମସ୍ୟା, ତା ସହିତ ସମ୍ପର୍କର ଏଇ ଯେଉଁ ବିଚ୍ଛିନ୍ନତା ବା ନୀରବତା ମୋତେ ବହୁତ ଯନ୍ତ୍ରଣା ଦେଉଛି। ତ ସବୁ ଜିନିଷ ତ ଏଇ ମୁଣ୍ଡ ଉପରେ ପ୍ରେସର ପଡ଼ୁଛି। କ'ଣ କରିବି? ସେଗୁଡ଼ିକ ସବୁ ନେଇକିରି ଭିଡ଼ିଓ ଆଗକୁ ଆସିକିରି କୌଣସି କାମ କରିବା ପାଇଁ ମନ ହୁଏନା। ତଥାପି ବି କିଛି ବଞ୍ଚିବା ପାଇଁ ଯେତିକି ଦରକାର ବା ଯେତିକି ଆବଶ୍ୟକ, ସେତିକି ତ ମୋତେ କରିବାକୁ ପଡ଼େ। ଠାକୁରଙ୍କ ପୂଜା, ଫୁଲ ନାହିଁ, କୁସୁମ ଫୁଲ ଅଛି, କିନ୍ତୁ ଟଗର ଫୁଲ ହେରିକା ନାହିଁ। ଗଛ ସବୁ ହଣା ହେଇଗଲା, ଫୁଲ ସବୁ କିଏ ନେଇଯାଉଛନ୍ତି। ଠାକୁର ପୂଜାରେ ବି ମନ ନାହିଁ। ପିଲାମାନେ କେମିତି ଭଲରେ ଏ ସଂସାରରୁ ମୁଁ ବିଦାୟ ନେବି, ମୋର କେବଳ ଏଇଆ ହିଁ ଚିନ୍ତା। ଆଉ କିଛି ମୋର ଠାକୁରଙ୍କ ପାଖରେ ମାଗୁଣି ନାହିଁ। ମୁଁ କ'ଣ ସତରେ ଭଲରେ ଚାଲିଯିବି ନା ଭୋଗିବି? ମୁଁ ଯଦି ସେତିକିରୁ ମୋତେ ଯଦି ଠାକୁର ଭଲରେ ଟିକେ ମୋତେ ଉଦ୍ଧାର କରିଦିଅନ୍ତେ, ତାହେଲେ ମୁଁ ଠାକୁରଙ୍କ ପାଖରେ ଚିରକୃତଜ୍ଞ ହୁଅନ୍ତି। ଦେଖୁନାହାନ୍ତି, ଆରି ଭିତରେ କହିକିରି ଦେଖିଲେ ମାଛ ତରକାରୀଟା ହେଇଗଲା। ଆଉ ଭାତ ବାଢ଼ି ନେଇ ଆସିଲି, ପିଲାମାନଙ୍କୁ ଟିକେ ଦେଖେଇବି ନା ନାହିଁ। ମୋତେ ଯାହା ବି ହେଲେ ପିଲାମାନଙ୍କୁ ଟିକେ ମୁହଁ ଦେଖେଇକିରି ହସି ଦେବାର ଅଛି। ଏଇଖିଣା ଆସନ୍ତୁ ପିଲାମାନେ, ମାଛ ଗରମ ଭାତ ସାଙ୍ଗକୁ ମାଛ ତରକାରୀ ଖାଇବେ। ଆଉ ପିଲାମାନେ ଜାଣିଛନ୍ତି ନା, ସତ କଥା ପିଲାମାନେ, ମାଛ ତରକାରୀଟା ବହୁତ ଭଲ ହେଇଥିଲା। ଆମେ ସିଲନ ମୋର ଖାଇବୁ ବୋଲି, ମୁଁ ଏକାଟିଆ ଖାଇବି ବୋଲି ବାଢ଼ିନି, ସିଲନ ମୋର ଖାଇବୁ ବୋଲି ବାଢ଼ିଛି। ତେଣୁ ଭିଡ଼ିଓ କଲାବେଳକୁ ସିନା ଏକାଟିଆ ଦେଖିଲେ, ସାମ୍ନା ପଟରେ ସିଲନ ବସିକିରି କ୍ୟାମେରା ଧରିଛି। ତେଣୁ ସିଲନ ମୋର ଖାଇବୁ ବୋଲି ବାଢ଼ିଲି। ଆଉ ଅବଶିଷ୍ଟ